ଆମେ ସାଧାରଣ କର୍ମଚାରୀ ତୁମମାନଙ୍କ ପାଇଁ ଆଜ୍ଞା ଅଛୁ, ତମେ ଆମ କଥା ଧର ଲେଖି ଲାଭ। ମୁଁ କୋର୍ଟ ସହିତ କଥା ହେଲି, ସେ କୋର୍ଟ ଆଜି ଲେଖିବ ଗଭର୍ଣ୍ଣମେଣ୍ଟକୁ ଇଣ୍ଡିଆରେ। ସିଏ ଲେଖିଲା ପରେ ସିଆଡ଼ୁ ଯାହା ଉତ୍ତର ଆସିବ ଆଉ, ସେ ଯାଏଁ ତୁମେ ଯାଇକି ଦେଖୁଥ ବାହାର ପିଲା ସେଠୁ ମିଶୁଥ, ମୋର କିଛି କହିବାର ନାହିଁ। କିନ୍ତୁ ଆଜି ଲେଖିବେ, ମୁଁ ଆଜି ତାଙ୍କୁ ଲେଖିଦେବି, ସିଏ ଲେଖିବେ ଗଭର୍ଣ୍ଣମେଣ୍ଟକୁ ଇଣ୍ଡିଆକୁ, କେଉଁଠି କାରାକୁ। କାରାରେ ଯଦି ପରମିସନ ଦେଇଗଲା ତାହେଲେ ମିଳିଯିବ। ବଢିକି ଜନ୍ମଲାଣୀକୁ ସେ ଜାଣିଛୁ ହାତ ପଶାଲା କ'ଣ ଧରି ହବ ସାର, ଆକୁ ପିଲାଟାକୁ କ'ଣ ଧରିବାକୁ ଦେବେ କି? ନାଇଁ ବର୍ତ୍ତମାନ ସେ ବରହମପୁର ଅଛନ୍ତି, ତାଙ୍କର ସୋନପୁରରେ ଛୁଆ ଅଛି, ଆଉ ସେ ବି ଆଶ୍ରମରେ ଅଛି, ଆଶ୍ରମରେ ଭଲ ଅଛି, ତୁମେ ଯାଇକି ଦେଖିପାରିବ। ସମାଧାନ ନାହିଁ, ପୋଲିସ ଆଣିଛି, ତହସିଲଦାର ଆଣିଛନ୍ତି, ତୁମେ ତହସିଲଦାର ପୋଲିସଙ୍କ ଉପସ୍ଥିତିରେ ପିଲାକୁ ଆଣିଛନ୍ତି ସେମାନେ, ଆମେ କ'ଣ ଯାଇଥିଲୁ ନା ଆଣିଥିଲୁ, ମୋତେ ଦେଖିଲୁ ସେଠି ଆଗଲା, ପୋଲିସ ଆଣିଛି, ତହସିଲଦାର ଆଣିଛି, ଛାଡ଼ ସେମାନେ ତ ଆଣିଲେ। ବର୍ତ୍ତମାନ ମାଜିଷ୍ଟ୍ରେଟମାନଙ୍କ ପାଖକୁ ଯାଇଛି, ଆମେ କ'ଣ କରୁଛୁ ସେ ଆମକୁ ଦେଖିଲୁ, ଯେ ତୁମେ ଆଠ ମାସ ରଖିଲୁ, ମୁଁ ସବୁ ଶୁଣିଲି ଯେ, କିନ୍ତୁ ସମାଧାନ ମୋ ପାଖକୁ ନାହିଁ ନା, ମୋ ପାଖରେ ଯଦି କାମ ହେଇଯାଆନ୍ତା ଭୁଲ କରିଛି ସେ ପଡ଼ିବ। ଆରେ ଶୁଣ, ଝିଅ ଜନ୍ମ କରିଥିଲା, ସେ ବାପା ନା ଲେଖିନି, ସେ ଯାଇ ପୋଲିସକୁ କହିଲା କି ସେ ଜନ୍ମ କରିବା ଆଗରୁ ପୋଲିସକୁ କରିବା କଥା, ଯେ ମୁଁ ଯାଉଥିଲି ପିଲା ଜନ୍ମ କରି ପୋଲିସ କ'ଣ ଘର ବୋଲି ଚେକ୍ କରିବେ ପୋଲିସର ପୁରା ହଜାର କାମ ପୋଲିସ କ'ଣ ଏ କଥା ଚିନ୍ତା କରିବେ। ଏଇ ଯେଉଁ ପଇସା କହିଲେ ସେ ପୋଲିସ କଲେ ପୋଲିସ ଯିବା କଥା ନିହାତି ଦରକାର, କିନ୍ତୁ ଯେଉଁମାନେ ଡାକ୍ତରଖାନାରେ ଯଦି ଜଳଫଳ ଜନ୍ମ ହେଲା ଡାକ୍ତରଖାନା ମୁଁ ଜନ୍ମ କରୁଛନ୍ତି ସେମାନେ କ'ଣ କରିବା କଥା, ସରକାର ବି ଚାଲିଲାନି ସରକାର ଏବେ ଯେହେତୁ ସରକାରଙ୍କ ଅଧୀନକୁ ଆସିଲାଣି ପିଲାଟି, ସରକାରଙ୍କ ପ୍ରୋସେସନରେ ଯାହା ନିୟମ ଅଛି ସେ ଅନୁସାରେ ହେବ, ପେପର ବାହାର କରିବେ, ସାର୍ଟିଫିକେଟ୍ ବାହାର ହେବ, ପୋଲିସକୁ ମଧ୍ୟ ଖବର ଦିଆଯିବ,